ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି 8 ଏପ୍ରିଲ। ଆଜିର ଦିନଟି କେମିତି କଟିବ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଦେଖିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଦିନଟି ମିଶ୍ରିତ ଫଳ ଦେବ। କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ମିଳିପାରେ, ଯାହାକୁ ଆପଣ ସଫଳତାର ସହ କରିପାରିବେ। ଧନ ଖର୍ଚ୍ଚ ବଢ଼ିବା ସମ୍ଭାବନା ରହିଛି। ପରିବାରର ସମର୍ଥନ ମିଳିବ ଓ ସ୍ୱାସ୍ଥ୍ୟ ସାଧାରଣ ରହିବ। ଚାଲନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ସୂଚନା ଆଣିପାରେ। ଅର୍ଥ ଲାଭ ଓ କାମରେ ସଫଳତା ମିଳିବ। ପୁରୁଣା ସମସ୍ୟାର ସମାଧାନ ହେବ। ପରିବାରରେ ଖୁସିର ପରିବେଶ ରହିବ ଓ ସ୍ୱାସ୍ଥ୍ୟ ଭଲ ରହିବ। ମିଥୁନ ରାଶିଙ୍କ ବିଷୟରେ ଚାଲନ୍ତୁ ଜାଣିବା। ଆଜି ଆପଣ ନୂତନ କାମ ଆରମ୍ଭ କରିପାରିବେ। ମନ ଖୁସି ରହିବ ଓ ମିତ୍ରଙ୍କ ମାନଙ୍କ ସହ ସହଯୋଗ ମିଳିବ। ଅଧ୍ୟୟନରେ ରୁଚି ରହିବ। ଅର୍ଥ ଅବସ୍ଥା ଧୀର ଓ ପରିବାରରେ ଶାନ୍ତି ରହିବ। କର୍କଟ ରାଶିଙ୍କ ବିଷୟରେ। ଆଜି ମନରେ ଅସ୍ଥିରତା ରହିପାରେ। ଘରେ କିଛି ଛୋଟ ଚିନ୍ତା ହୋଇପାରେ। କାମରେ ଧୈର୍ଯ୍ୟ ରହିବା ଆବଶ୍ୟକ। ଧନ ଖର୍ଚ୍ଚ ବଢ଼ିପାରେ। ସ୍ୱାସ୍ଥ୍ୟରେ ଧ୍ୟାନ ଦିଅନ୍ତୁ ଓ ବିଶ୍ରାମ ନିଅନ୍ତୁ। ଚାଲନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ଓ ସମ୍ମାନ ମିଳିପାରେ। ନୂତନ ସୁଯୋଗ ଆଣିପାରେ। ପରିବାରରେ ଖୁସି ରହିବ ଓ ସ୍ୱାସ୍ଥ୍ୟ ଭଲ ରହିବ। ଚାଲନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି କାମରେ କିଛି ବାଧା ଆସିପାରେ। ଧୈର୍ଯ୍ୟ ଓ ପରିଶ୍ରମ ଦ୍ୱାରା ସଫଳତା ମିଳିବ। ଅନାବଶ୍ୟକ ଚିନ୍ତାରୁ ଦୂରେଇ ରୁହନ୍ତୁ। ଅର୍ଥ ସମ୍ବନ୍ଧୀୟ ବିଷୟରେ ସତର୍କ ରହିବା ଭଲ। ଚାଲନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଦିନଟି ଆନନ୍ଦମୟ ରହିବ। ଆଜିର ଦିନଟି ଆନନ୍ଦମୟ ରହିବ। ମିତ୍ର ଓ ପରିବାର ସହ ଭଲ ସମୟ କଟିବ। କାମରେ ସଫଳତା ମିଳିବ। ଧନ ଲାଭ ହେବାର ସମ୍ଭାବନା ରହିଛି ଓ ସ୍ୱାସ୍ଥ୍ୟ ସାଧାରଣ ରହିବ। ଚାଲନ୍ତୁ ଜାଣିବ ବିଛା ରାଶିଙ୍କ ବିଷୟରେ। ଆଜି ଅଚାନକ ଧନ ଲାଭ ହୋଇପାରେ। ପୁରୁଣା କାମ ସମ୍ପୂର୍ଣ୍ଣ ହେବ। ଆତ୍ମବିଶ୍ୱାସ ବଢ଼ିବ। ପରିବାରରେ ଖୁସି ରହିବ ଓ ସମ୍ପର୍କ ଭଲ ରହିବ। ଚାଲନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଯାତ୍ରାର ଯୋଗ ରହିଛି। ନୂତନ ଅନୁଭବ ମିଳିବ ଓ କାମରେ ଲାଭ ଧନ ହେବ। ଧନ ଖୁସି ରହିବ, ମନ ଖୁସି ରହିବ। ପରିବାରର ସମର୍ଥନ ମିଳିବ ଓ ସ୍ୱାସ୍ଥ୍ୟ ଭଲ ରହିବ। ଚାଲନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଉଚ୍ଚ ଅଧିକାରୀଙ୍କ ସହିତ ସହଯୋଗ ମିଳିପାରେ। ଧନ ଅବସ୍ଥା ଭଲ ରହିବ। ପରିବାରରେ ଶାନ୍ତି ଓ ସମ୍ମିଳନ ରହିବ। ଚାଲନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଅର୍ଥ ସମସ୍ୟା ହୋଇପାରେ। ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। କାମରେ ଧୈର୍ଯ୍ୟ ରଖିବା ଆବଶ୍ୟକ ଓ ପରିବାର ସହଯୋଗ ମିଳିବ ଓ ସ୍ୱାସ୍ଥ୍ୟ ସାଧାରଣ ରହିବ। ଚାଲନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ଦିନଟି ଶୁଭ ରହିବ। ପ୍ରେମ ଓ ପରିବାରରେ ଖୁସି ରହିବ। କାମରେ ସଫଳତା ମିଳିବ। ଧନ ଲାଭ ହେବାର ସମ୍ଭାବନା ରହିଛି ଓ ମନ ଖୁସି ରହିପାରେ।